ଆଇପିଏଲରେ ଏକ ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ ଲକ୍ଷ୍ନୌ ଏବଂ ମୁମ୍ବାଇ ମଧ୍ୟରେ ଥିଲା। ଏହି ମ୍ୟାଚରେ ମୁମ୍ବାଇ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ମ୍ୟାଚ୍ ବିଷୟରେ କହିବାକୁ ଯାଉଛୁ। ଏହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ମ୍ୟାଚରେ ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରିବାକୁ ଆସି ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 203 ରନ୍ କରିଥିଲା। ଲକ୍ଷ୍ନୌ ଦଳର ଖେଳାଳି ମିଚେଲ ମାର୍ଶ ଏବଂ ଏଡେନ ମାକ୍ରମ ଅର୍ଦ୍ଧଶତକ ପାଳି ଖେଳିଥିଲେ। ମିଚେଲ ମାର୍ଶ 60 ରନ୍ ଏବଂ ମାକ୍ରମ 53 ରନ୍ କରିଥିଲେ। ଆୟୁଷ ବଦୋନି 30 ରନ୍ ଓ ଡେଭିଡ ମିଲର 27 ରନ୍ କରିଥିଲେ, ଯାହା ଫଳରେ ଲକ୍ଷ୍ନୌ ଦଳ 20 ଓଭରରେ 203 ରନ୍ର ବିଶାଳ ସ୍କୋର ମୁମ୍ବାଇ ଆଗରେ ରଖିଥିଲା। ଏହା ପରେ ମୁମ୍ବାଇ 204 ରନ୍ର ପିଛା କରିବା ଆରମ୍ଭ କରିଥିଲା। ପ୍ରଥମରୁ ମୁମ୍ବାଇ ଦଳ ୱିକେଟ୍ ହରାଇଥିଲା। Will Jacks 5 run ଏବଂ ରିକେଲଟନ୍ 10 ରନ୍ କରି ଆଉଟ୍ ହୋଇଯିବା ପରେ ନମନ ଧୀର ଏବଂ ସୂର୍ଯ୍ୟକୁମାର ପାଳି ସମ୍ଭାଳିଥିଲେ। ନମନ ଧୀର 46 ରନ୍ ଏବଂ ସୂର୍ଯ୍ୟକୁମାର 67 ରନ୍ କରି ଆଉଟ୍ ହୋଇଥିଲେ। ତିଲକ ବର୍ମା 25 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 28 ରନ୍ କରିଥିଲେ। ଏହି ମ୍ୟାଚରେ ସୂର୍ଯ୍ୟକୁମାର ଅର୍ଦ୍ଧଶତକ ପାଳି ଖେଳିଥିଲେ, କିନ୍ତୁ ମୁମ୍ବାଇ ଦଳ 20 ଓଭରରେ 5ଟି ୱିକେଟ୍ ହରାଇ 191 ରନ୍ କରିପାରିଥିଲା, ଯାହା ଫଳରେ ମୁମ୍ବାଇ 191 ରନ୍ କରି ଲକ୍ଷ୍ନୌଠାରୁ 12 ରନରେ ପରାସ୍ତ ହୋଇଛି। ଏହି ମ୍ୟାଚରେ ମୁମ୍ବାଇ ଦଳର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭରରେ 36 ରନ୍ ଦେଇ ନେଇଥିବା 5ଟି ୱିକେଟ୍ ବିଫଳ ହୋଇଛି, ଯାହା ଫଳରେ ଲକ୍ଷ୍ନୌ ତାର ଦ୍ୱିତୀୟ ବିଜୟର ସ୍ୱାଦ ଚାଖିଥିବା ବେଳେ ମୁମ୍ବାଇ ଦଳ ତାର ତୃତୀୟ ପରାଜୟକୁ ସାମ୍ନା କରିଛି।